ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଆସି ପହଞ୍ଚି ଯାଇଛୁ ପୁରୀ ବଡ଼ଦାଣ୍ଡରେ। ଆଜି ବଡ଼ଦାଣ୍ଡ ପୁରା ଲୋକ ଜନସଂଖ୍ୟା ଲୋକରେ ଭର୍ତ୍ତି। ଦେଖିପାରୁଥିବେ କାଳିଆର ବଡ଼ ଦେଉଳ, ବଡ଼ ମନ୍ଦିର। ବଡ଼ ଦାଣ୍ଡରେ ଥାଇ ଯଦି ଦେଖି ଦେଉଛନ୍ତି ଜଗାର ମନ୍ଦିର ନା, ମନ ପୁରା ଏତେ ଉତ୍ଫୁଲ୍ଲିତ ହେଇ ଉଠୁଛି ଯେ ପାଦ ଆଉ ତଳେ ରହୁନି, ଖାଲି ଡେଇଁବାକୁ ଇଚ୍ଛା। ଜଗା ଗୀତ ଗାଇ ଡେଇଁବାକୁ ବହୁତ ଇଚ୍ଛା ହେଉଛି। କାହିଁକିନା ପୁରୀ ଦାଣ୍ଡ, ବଡ଼ ଦାଣ୍ଡ, ପୁଣ୍ୟର ଦାଣ୍ଡ। ଇଏ ହେଉଛି ସିଂହଦ୍ୱାର। ଦେଖିପାରୁଥିବେ ସିଂହଦ୍ୱାର ସାମ୍ନାରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଇଏ ହେଉଛି ସିଂହଦ୍ୱାର। ଦେଖିପାରୁଥିବେ ଇଏ ହେଉଛି ସେ ବଡ଼ ଦେଉଳର ପତିତ ପାବନ ବାନା। ଫର ଫର ହେଇ ଉଡ଼ୁଛି ପତିତ ଜନଙ୍କର ଉଦ୍ଧାର ପାଇଁ ପତିତ ପାବନ ବାନା। ସିଂହଦ୍ୱାର ସାମ୍ନାରେ ଅଛୁ, ଭକ୍ତଙ୍କ ଗହଳି ଭିତରେ ଜଗା ଦର୍ଶନ ତ କରିସାରିଲୁଣି। ଦେଖିପାରୁଥିବେ ଇଏ ହେଉଛି କାଳିଆର ବଡ଼ ଦେଉଳ। ବଡ଼ ଦେଉଳ କାଳିଆର ବହୁତ ସୁନ୍ଦର। ବଡ଼ ଦାଣ୍ଡ, ବଡ଼ ଦେଉଳ, ସିଂହଦ୍ୱାର, ଅରୁଣ ସ୍ତମ୍ଭ, 22 ପାହାଚ ଦେଇ ରତ୍ନ ସିଂହାସନରେ ବସିଥିବା ଦୁଇ ଭାଇ ଭଉଣୀଙ୍କୁ ଦର୍ଶନ କରିସାରିବା ପରେ ଆମେ ପହଞ୍ଚି ଯାଇଛୁ ଦକ୍ଷିଣ ଦ୍ୱାର। ବର୍ତ୍ତମାନ ଇଏ ହେଉଛି ଉତ୍ତର ଦ୍ୱାର। ଯେଉଁମାନେ କି ଭକ୍ତ ପିତୃପୁରୁଷର ଶ୍ରାଦ୍ଧ ଦେବାକୁ ଆସିଥାନ୍ତି, ଏ ଉତ୍ତର ଦ୍ୱାରରେ ଦିଆହେଉଛି। ଆଗ 22 ପାହାଚରେ ପିତୃ ଶ୍ରାଦ୍ଧ ଦିଆ ହେଉଥିଲା, ଏବେ କିନ୍ତୁ ଉତ୍ତର ଦ୍ୱାର ସାମ୍ନାରେ ଶ୍ରାଦ୍ଧ ଦିଆ ହେଉଛି। ଦେଖି